ଋଣ କରିଛେ ଗାଈ ଆଣବାର୍ ଲାଗି ଆଉ ଗାଈରୁ ମୁଇଁ ଗୁରସ୍ ଧରିକରି ବିକ୍ରୟ କରିକରି ମୁଇଁ ସେଠି ଚଲୁଛେ। ତାକୁ ପୁଆଲ ଆଣିକରି ଦେଉଛେ, ଘାସ ଦେଉଛେ, ଫେର୍ ସେ ତାକୁ ଭିଟାମିନ୍ ଦେବାର୍କେ ପଡ଼ୁଛେ। ମୁଇଁ ଆଗ ଚାଷ କାମ କରି କରି ପର ମଜୁରୀ କାମ କରି କରି ଭଲ କରି ନାଇଁ ଚଲୁଥାଇ। ମୋର ଜମିନ ଗହନା ପଡ଼ିଥିଲା, ବନ୍ଧକି ପଡ଼ିଥିଲା, କିବା ଋଣ ନୁ ଆଣିକରି ପଇସା ମୁଇଁ ଗାଈ କିଣିଲି। ଗାଈ ନୁ ମୁଇଁ ଗୁରସ୍ ଉତ୍ପାଦନ କରି କରି ଇହାଦିନ ଗୁରସ୍ ଦେଉଛେ 5 ଲିଟର ଗୁରସ୍। ଗାଈ ନୁ ବହୁତ ମୁଇଁ ଉନ୍ନତି ପାଇଲି ଆଉ ସେଥି ମୁଇଁ ଆଗର ଅପେକ୍ଷା ଭଲ ଭାବେ ମୁଇଁ ଚଲୁଛେ। ଆଉ ମୁଇଁ ମୋର ଜମିନ ବନ୍ଧକଟା ମୁକୁଲାଲି। କିବା ଶସ୍ତାରୁ ଆମେ ପଇସା ଆଣିକରି ଆର୍ ଲୁକେ ଗଲି ଆଗ୍ରହ କରି ଆଣିବି ଆର୍ ଚଲୁ। କିବା ମୋତେ ଇହାଦିନ ବହୁତ ତାକୁ ବହୁତ ଧନ୍ୟବାଦ, ମୁଇଁ ତାଙ୍କର ଲାଗି ବୋଲି ବହୁତ ଉପକାର ହେଇକରି ମୁଇଁ ଭଲ ଇହାଦିନ ଚଲୁଛେ।